ଏଇ ଦେଖ ଦେଖ ସେଇଠି ଗୋଟେ ବଡ଼ ବାଘ ଶୋଇଛି। ହଁ ବାଘ ତ ଶୋଇଛି, କିନ୍ତୁ ଆମେ ଏଇ ବାଘକୁ ଶିକାର କରିକି ନେବା ନା କ'ଣ? ଆମେ ତ ବହୁତ ଜାଗାରେ ଖୋଜି ସାରିଲେଣି, ଗୋଟେ ବଡ଼ ପଶୁ ପାଇଲେନି। ଚାଲ ଏଇ ବାଘକୁ ଆମେ ଏଇଠୁ ଶିକାର କରିକି ନେଇଯିବା। ଏଇ ବାଘର ମୁଣ୍ଡକୁ ତ ଆମେ ମାରିକି ତାକୁ ବେହୁସ୍ କରିଦେଲେ। ଏବେ ଚାଲ ଏଇଠୁ ବାଘକୁ ଉଠେଇକି ନେଇଯିବା, ଆଉ କାଲି ସକାଳ ହେଲେ ଏଇ ବାଘକୁ ଆମେ ଭୋଜି କରିକି ଖାଇବା। ବାଘ ଆମୁ ଆଉ ବାଘ ଆମୁ ଗୁମ୍ଫା ବାହାରକୁ ଆସ। ବାଘ ଆମୁ ଓ ବାଘ ଆମୁ କୁଆଡେ ଗଲ ତମେ? ସକାଳ ହେଇଗଲାଣି ପରା, ଗୁମ୍ଫା ବାହାରକୁ ଆସ। ଆରେ ମାଙ୍କଡ, ବାଘ ଆମୁ କ'ଣ ଶୁଣୁନାହାନ୍ତି? ଆରେ ଶିଆଳ ଭାଇ, ମତେ ଲାଗୁଛି ବାଘ ଆମୁ ଗଭୀର ନିଦରେ ଶୋଇପଡ଼ିଛନ୍ତି, ସେଥିପାଇଁ ଶୁଣୁନାହାନ୍ତି। ମୁଁ ଯାଉଛି ବାଘ ଆମକୁ ଉଠେଇକି ଆଣିବି। ଆରେ ଏଠି ତ ବାଘ ଆମୁ ନାହିଁ, ବାଘ ଆମୁ କୁଆଡେ ଗଲେ? ଆରେ ଶିଆଳ ଭାଇ, ବାଘ ଆମୁ ତ ଗୁମ୍ଫା ଭିତରେ ନାହିଁ। ହେଁ, ବାଘ ଆମୁ ଗୁମ୍ଫା ଭିତରେ ନାହିଁ? ବାଘ ଆମୁ ତ ସକାଳୁ ସକାଳୁ କୁଆଡେ ଯାଆନ୍ତିନି, ତାହେଲେ